ହାପି ଶମ୍ବ ଦଶମୀ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭକାମନା। ଆଜି ଶମ୍ବ ଦଶମୀରେ ମୁଁ ମୋ ପିଲାମାନଙ୍କ ପାଇଁ ବି ସବୁ ବାଢ଼ିଛି। ମୋ ଦେହ ଅସୁସ୍ଥ ଅଛି, ତଥାପି ମୁଁ ମୋର ମାନସିକ ମୋ ପିଲାମାନଙ୍କ ପାଇଁ ରଖିଥିଲି। ସେଥିପାଇଁକି ମୋ ଦେହ ଖରାପ ଥିଲେ ବି ମୁଁ ସକାଳୁ 4ଟାରୁ ଉଠିକି ମୋର ସବୁ କାମ ସାରିଛି। ସକାଳୁ ଧୂପରେ ଆମର ସୂର୍ଯ୍ୟାସ୍ତ ପୂର୍ବରୁ ଆମର ନିୟମ ରହିଛି। ଆମର ପିଲାମାନଙ୍କ ପାଇଁ ଯାହା ମାନେ ପଢ଼ିବା କଥା ଆମେ ବାଢ଼ି ଦେଇଥିଲୁ। ମୁଁ ଏକୁଟିଆ ଲୋକ, ମୁଁ ବହୁତ କିଛି କରିବା ମୋ ପାଇଁ ଅସମ୍ଭବ ଥିଲା, ତଥାପି ମୋର ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥିଲା ବୋଲି ମୁଁ ସବୁ କରିପାରିଛି। ମୋ ପିଲାମାନଙ୍କ ପାଇଁକି ଏଠି ବାଢ଼ିଥିଲି। ତାପରେ ମୋ ସ୍ୱାମୀ, ଦେଢ଼ଶୁର, ପୁତୁରା ସମସ୍ତଙ୍କ ପାଇଁକି ବି ବାଢ଼ିଥିଲି। ମିଠା ମୋ ପିଲାମାନେ ସବୁ ଖାଇସାରିଛନ୍ତି, ମିଠା ଆଉ ସବୁ ପ୍ରକାର ମିଠା। ତାପରେ 12ଟା ବେଳେ ବି ଆମର 12ଟା ବେଳ ଧୂପରେ ଆମର ପୂଜା ହେଇସାରିଥିଲା। ଆଉ ଏସବୁ କରିସାରିଥିଲି। ବାଇଗଣ ପତ୍ରରେ 7ଟା ପିଲାଙ୍କୁ ବି ଖୁଆଇଥିଲି। କ୍ଷୀରି କରିଥିଲି, ଖେଚୁଡ଼ି କରିଥିଲି, ଖଟା କରିଥିଲି, ଆଉ ଡାଲମା କରିଥିଲି, ଶାଗ ବି କରିଥିଲି। ଏସବୁ ସରିବା ପରେ ଆମର ସନ୍ଧ୍ୟାବେଳ ଧୂପରେ 10 ପ୍ରକାର ହେବ ପିଠା ବୋଲି, ସେଥିପାଇଁ ବି ଖୁବ୍ ଅଳ୍ପ ଅଳ୍ପ ବି କରିଛି। ଦେହଟି ମୋର ଭଲ ନାହିଁ, ବହୁତ କଷ୍ଟରେ ଏସବୁ କରିଛି। ପିଲାମାନେ ବି ମୋର ପିଠା ଖାଇବାକୁ ଭଲ ପାଆନ୍ତିନି, ତ କାହିଁକି କରିବି ଏତେ। ଆଉ ସେଥିପାଇଁକି ବରାଟି ଟିକେ ଭଲ ପାଆନ୍ତି, ଆଉ କାକେରା ଭଲ ପାଆନ୍ତି, ପୁରୀ ଟିକେ ଭଲ ପାଆନ୍ତି ମୋ ପିଲାମାନେ। ସେଥିପାଇଁ ସେଥିରୁ ଟିକେ ଅଧିକା କରିଛି। ଚକୁଳି ବି ଭଲ ପାଆନ୍ତି, କିନ୍ତୁ ଚକୁଳି ଅଳ୍ପ କରିଛି। ବୁଢ଼ା ଚକୁଳି କରିଛି, ଆଉ ସାଧା ଚକୁଳି କରିଛି, ଛୁଞ୍ଚି ପତ୍ର କରିଛି, ଚିତଉ କରିଛି, ସବୁଥିରୁ ଅଳ୍ପ ଅଳ୍ପ ବି କରିଛି। ଆଉ କଥା ବି କହିପାରୁନି। ଆଉ ତା ଭିତରେ ବର୍ଜ କଟୁଳି ଅଛି, ଆଉ ନିମିକି ଅଛି। ଏମିତି ସବୁ ପ୍ରକାର ପିଠା ହେଇଛି। 10 ପ୍ରକାର ବରା ଫରା ହେଇକିରି ହେଇଛି 10 ପ୍ରକାର। ଇଏ ହେବ ସନ୍ଧ୍ୟାବେଳ ଧୂପରେ ପୂଜା ହେବ। ପୂଜା କରି ସାରିକିରି ସନ୍ଧ୍ୟାବେଳେ ଭଗବାନଙ୍କୁ ଡାକିବି ମୋ ପିଲାମାନଙ୍କ ଶରୀର ସୁସ୍ଥ ରଖିଥାନ୍ତୁ। ମୋ ପରିବାର, ମୋ ଶାଶୁଘର ଫ୍ୟାମିଲିକୁ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ। ଯେହେତୁ ମୁଁ ସେମାନଙ୍କ ପାଇଁକି ମୁଁ ବାଢ଼ିଛି ଆଜି, ଆଉ ମୋ ଯାଆ ମାନେ କରିପାରିଲେନି, ଯେହେତୁ କିଛି ପ୍ରୋବ୍ଲେମ୍ରେ ରହିଛନ୍ତି, ସେଥିପାଇଁ କରିପାରିଲେନି। ମୁଁ ସେମାନଙ୍କ ପାଇଁକି ଆଗରୁ କରୁଥିଲି, ଏବେ ବି କରେ।